ବ୍ୟାଙ୍କ ଡକାୟତି ଘଟଣାକୁ ପ୍ରତିହତ କରିବା ପାଇଁ କ୍ରାଇମବ୍ରାଞ୍ଚର ଉଦ୍ୟମ। ଏନେଇ ରାଜ୍ୟର 35 ବ୍ୟାଙ୍କର ସୁରକ୍ଷା ଅଧିକାରୀଙ୍କୁ ନେଇ କ୍ରାଇମବ୍ରାଞ୍ଚ ତରଫରୁ କଟକରେ ଏକ ସଚେତନତା ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ବ୍ୟାଙ୍କ ସୁରକ୍ଷା ଅଧିକାରୀଙ୍କୁ ବ୍ୟାଙ୍କର ସୁରକ୍ଷା ନେଇ ଏକ ଏସ୍ଓପି ବା ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର ପ୍ରସ୍ତୁତ କରିବା ପାଇଁ କ୍ରାଇମବ୍ରାଞ୍ଚ ଏଡିଜି ପରାମର୍ଶ ଦେଇଛନ୍ତି। ଏସ୍ଓପି ଅନୁସାରେ ପ୍ରତ୍ୟେକ ଜିଲ୍ଲାର ଏସ୍ପିମାନେ ପ୍ରତି 3 ମାସରେ ନିଜ ଅଞ୍ଚଳ ଅଧୀନରେ ଥିବା ବ୍ୟାଙ୍କଗୁଡ଼ିକର ସୁରକ୍ଷା ନେଇ ସମୀକ୍ଷା କରିବେ। ବ୍ୟାଙ୍କ ଶାଖା ଏବଂ ଏଟିଏମ୍ଗୁଡ଼ିକରେ ଲାଗିଥିବା ସିସିଟିଭିଗୁଡ଼ିକର ନିୟମିତ ଯାଞ୍ଚ କରାଯିବ। ଏଥିସହିତ ବ୍ୟାଙ୍କରେ ଥିବା ୟୁପିଏସ୍ ଏବଂ ଇନ୍ଭର୍ଟର୍ଗୁଡ଼ିକରେ ଆଲାର୍ମ ସଂଯୋଗ କରିବା ପାଇଁ କ୍ରାଇମବ୍ରାଞ୍ଚ ଏଡିଜି ପରାମର୍ଶ ଦେଇଛନ୍ତି। ଦିନ 10ଟାରୁ 2ଟା ମଧ୍ୟରେ ବ୍ୟାଙ୍କରେ ଉପସ୍ଥିତ ଥିବା ସମସ୍ତ ସନ୍ଦେହଜନକ ବ୍ୟକ୍ତିଙ୍କ ଗତିବିଧି ଉପରେ ନଜର ରଖିବାକୁ ଏଡିଜି ପରାମର୍ଶ ଦେଇଛନ୍ତି। ପାର୍ସଲ ବମ୍ କେସ୍ରେ ଇନ୍ଭେଷ୍ଟିଗେସନ୍ ଜାରି ରହିଛି, ତାକୁ ଆମେ ବିଭିନ୍ନ ଆଙ୍ଗଲ୍ରୁ ଆମେ ଚେଷ୍ଟା କରୁଛୁ ଏବଂ ଯେତେବେଳେ ଯାହା କିଛି ପଜିଟିଭ୍ ଡେଭଲପମେଣ୍ଟ ହେବ ସେଇଟା ଆମେ ଆପଣମାନଙ୍କୁ ଜଣାଇବୁ।